ଭଦ୍ରକ ଜିଲ୍ଲାର ବାସୁଦେବପୁର ଥାନା ଅଧୀନ ସୁଦର୍ଶନପୁର ମାଛହାଟ ଛକରେ ଜଣେ ସୁନା ଦୋକାନୀଙ୍କଠାରୁ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ ସ୍ଥାନୀୟ ଚକାଡୁଳା ସୁନା ଦୋକାନର ମାଲିକ ତାପସ କୁମାର ସାହୁ ରବିବାର ଦିନ ରାତିରେ ଦୋକାନ ବନ୍ଦ କରି ବ୍ୟାଗରେ ସୁନା ଗହଣା ନେଇ ଘରକୁ ଯାଉଥିଲେ। ତେବେ ଏହି ସମୟରେ 3 ଜଣ ଯୁବକ ଏକ ବାଇକ୍ରେ ଆସି ପ୍ରଥମେ ବନ୍ଧୁକରୁ ଗୁଳି ଫୁଟାଇବା ସହ ତାପସଙ୍କଠାରୁ ସୁନା ଗହଣା ବ୍ୟାଗଟିକୁ ଝାମ୍ପି ନେଇ ଦ୍ରୁତଗତିରେ ଫେରାର ମାରିଥିଲେ। ତେଣୁ ଏହି ଅଭିଯୋଗ ପାଇବା ପରେ ବାସୁଦେବପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରି ଗୋଟିଏ ଗୁଳିକୁ ଜବତ କରିଛନ୍ତି। ସେହିପରି ସୂଚନା ମିଳିଛି ଯେ ପଦ୍ମପୁର ବଜାରରେ ଥିବା କରୁଣାକର ସେଠୀଙ୍କର ହାର୍ଡୱେର୍ ଦୋକାନର ତାଲା ଭାଙ୍ଗି 50,000ରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ପୁରା ସିଧା ଟଟ କାଇଁ ମାରୁଛ ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ କୋଣାର୍କ ଲାଇଭ।